ବହୁତ ମୋର ପୁରା ରୁମ ଟାଙ୍କୁରି ଯାଉଛି, ମାନେ ମୁଁ ଜାଣିପାରୁନି କେତେ ଦିନ ହେଲାଣି ଯେ ପ୍ରକୃତରେ ମୁଁ ଭାବୁଛି ଯେ ମୁଁ ବୋଧେ ଇଷ୍ଟ ହଷ୍ଟେଲରେ ରହୁଛି ନା କ'ଣ। ମୋତେ ଘରେ ପଚାରୁଛନ୍ତି ରାତି ଏଗାରଟା ବେଳେ କେଉଁଠି ମୋର ହଷ୍ଟେଲରେ ଅଛି, ନା ତୁମେ ହଷ୍ଟେଲ ଅଛି କହୁଛ, ମାନେ ତୁମେ ହଷ୍ଟେଲରେ ରହିଗଲ ନା କ'ଣ। ତୁମେ ଆଉ ଥରେ ସେ 82 ମସିହାକୁ ମୁଁ ପଳେଇଲି ଆଣି, ମୋତେ ଲାଗୁଛି ମୋତେ ବହୁତ ଇମୋସନାଲ ଲାଗୁଛି, ମୋତେ କାନ୍ଦ ବି ବେଳେ ଲାଗୁଛି ନା ପରିଶ୍ରମ। ମୋର 82-84 କିନ୍ତୁ ମୋର ଗୋଟିଏ କଥା ସବୁ ଖାଲି ରହିଗଲା ଗୋଟେ ବାକି, ସମସ୍ତେ ତ ବହୁତ କଥା କହିଲେ, ପ୍ରବାବ୍ଲି ଏଇଟା ଓଡ଼ିଶାର ଗୋଟେ ହଷ୍ଟେଲ ଶତବାର୍ଷିକୀ ପାଳିବାଟା ବୋଧେ ଏଇଟା ଓଡ଼ିଶାର ପ୍ରଥମ। କଲେଜ ବହୁତ ପାଳୁଛନ୍ତି କିନ୍ତୁ ରେଭେନ୍ସା ଭଳିଆ ଐତିହ୍ୟ କଲେଜର ଏଇଟା ଗୋଟେ ଐତିହ୍ୟ ଛାତ୍ରାବାସ। ଆମେ ଟିକେ ପିଲାମାନଙ୍କ ଆସୋସିଏସନ୍ ତରଫରୁ ପିଲାଙ୍କ ତରଫରୁ ସରକାରଙ୍କୁ ଗୁହାରି କରିବୁ, ଏଇଟା ଗୋଟେ ହେରିଟେଜ୍ ହଷ୍ଟେଲ ଡିକ୍ଲେୟାର କରାଯାଉ। ଏଇଟା କେହି କହିଲେନି, ଏଇଟା ମୋତେ ଟିକେ ବହୁତ ଦୁଃଖ ଲାଗିଲା, ଏଇଟା ହୁଏତ ଆମେ କହିପାରିନେ ଠିକ୍ସେ। ଏଇଟା ଗୋଟେ ଐତିହ୍ୟ ଅନୁଷ୍ଠାନଟା, କାହିଁକି ଏଠୁ ପାସ୍ କରିଥିବା ପିଲା ଆମେ ଆଖି ପାଉନି, ଆମେ କେଉଁଠି କେଉଁଠି ପିଲା କେଉଁ କେଉଁ ମସିହାରେ ଆମେ ବହୁତ ଉଣ୍ଡାଳି ଉଣ୍ଡାଳି ପାଇଲା ଭଳିଆ ପିଲାଙ୍କୁ ଆଣିଛୁ ଆମର ସିନିୟର ଆଲୁମ୍ନିମାନଙ୍କୁ। ବିଶ୍ୱରେ କେଉଁ କେଉଁ ଜାଗାରେ ଅଛନ୍ତି, ଇଏ କେଉଁଠି କେଉଁଠି ଦେଶର ନାଁ, ରାଜ୍ୟର ନାଁ, ରାଜ୍ୟର ନାଁ ଛାଡ଼ନ୍ତୁ ବିଶ୍ୱର ବି ନାଁ ଏମାନେ କରିଛନ୍ତି ଇଏ, କାରଣ ଆଗରୁ ଏଇ ଗୋଟେ ହଷ୍ଟେଲ ଥିଲା, ୱେଷ୍ଟ ହଷ୍ଟେଲ ଥିଲା, ଇଷ୍ଟ ହଷ୍ଟେଲ ଥିଲା, ଦୁଇଟା ହଷ୍ଟେଲ ଥିଲା। ତେଣୁ ବହୁତ ଇମୋସନାଲ ଲାଗୁଛି, ବହୁତ ନିଜର ଲାଗୁଛି, ନିଜ ଘର ଫଙ୍କସନ୍ ଭଳିଆ ଲାଗୁଛି। ହଷ୍ଟେଲରେ ହଷ୍ଟେଲ ନାହିଁ ନା, ସେଇଟା ସେ କହୁଛନ୍ତି ଯେ କ'ଣ ଗୋଟେ ଏମିତି ଅନୁଭୂତି ଅଛି। ମୁଁ ଛୋଟ ପିଲା ହେଇଥାଏ, ଗୋଟେ ଛୋଟ ପିଲାଟେ ହେଇକି ଆସିଥାଏ, ଗୋଟିଏ ନୀଳିଆ ପ୍ୟାଣ୍ଟର ରଙ୍ଗର ପ୍ୟାଣ୍ଟଟା ପିନ୍ଧିକି ଆସିଥାଏ ହଷ୍ଟେଲକୁ। ଆମର ସେ ବାଥରୁମ୍ରେ ଭିତରପଟରୁ ଲେଖା ହେଇଛି ଦିଲୁ ଭାଇ ବୋଲି, ମା ଦିଲୁ ଭାଇ ଆମେ କ'ଣ ଜାଣିନୁ, ଗାଁ ଗଣ୍ଡାରୁ ଆସିଛୁ କ'ଣ ଦିଲୁ ଭାଇ କ'ଣ ଜାଣିନୁ। ତ ସେଇଦିନ ମୋର ପ୍ରଥମେ ଆସିଥିଲି, ତ ମୁଁ ଜାଣିନଥିଲି ହଷ୍ଟେଲ ମିଲ୍ ଫିଲ୍ ପଡ଼େ କ'ଣ, ସେ ସିଷ୍ଟମ୍ ଜାଣିନଥିଲି। ମୁଁ ପଳେଇଗଲି ରାସ୍ତା ଆରପଟକୁ ନିଶାମଣି ହୋଟେଲକୁ ଖାଇବା ପାଇଁ ସନ୍ଧ୍ୟାବେଳେ, ଖାଇକି ଫେରିଲା ବେଳକୁ 8-10 ପିଲା ବସିଥାନ୍ତି ଗୋଟେ ବାଇକ୍ ଫାଇକ୍ ଉପରେ, ମୋତେ ଡାକିଲେ, ଯେମିତି ରାଗିଂ କରନ୍ତିନି, ଡାକିଲେ ଡାକି ପଚାରିଲେ ନୟନ ମହାନ୍ତି କି ଜାଣିଛ, ମୁଁ କହିଲି ନା ନା ନୟନ ମହାନ୍ତି ଜାଣିନ, ତୁମେ ରେଭେନ୍ସାରେ ପାଠ ପଢ଼ୁଛ, ମୁଁ ଡରିଗଲି ପୁରା, ମୁଁ କହିଲି ମୋତେ ମାରିବେ ନା କ'ଣ। ତ କହିଲେ ଦିଲୁ ଭାଇ ଜାଣିଛ ନା, ମୁଁ କହିଲି ହଁ ବୁଝିଲ, ନା କେଉଁଠୁ ଦିଲୁ ଭାଇ କେମିତି ଜାଣିଲ ରହିବ ମହାନ୍ତି ଜାଣିନ, ମୁଁ କହିଲି ଆଜ୍ଞା ସେ ପାଇଖାନା କବାଟରେ ଲେଖା ହେଇଛି। ସେମାନେ ମୋତେ ବସିଲେ, ମୋତେ ବହୁତ ମଜାକ କଲେ, ମୋତେ ବହୁତ ଲଜ୍ଜା ବି ଲାଗିଲା, ଆଉ ସେଇଟା ଗୋଟେ ବହୁତ ବଡ଼ ମେମୋରି ହେଇକି ରହିଲା ଆମର।